ମନ ଦେଇ ପାଠ ପଢୁଛ? ସବୁ ଗପ ଶୁଣୁଛ? ଘରେ କାହାଣୀ ସବୁ କହୁଛନ୍ତି, ଗୀତ ବୋଲୁଛନ୍ତି, ସବୁ ବୋଲୁଛ? ତାହେଲେ କୋଉଥିରୁ କଣ ସବୁ ତିଆରି ହୁଏ କହିଲ, ଜାଣିଛ? ତାହେଲେ ମୁଁ ଆଜି ଆମେ ମୁଁ ଆଜି ସବୁ ମୁଁ ଯାହା କହିବି ମନ ଦେଇ ଶୁଣିବା ଆଉ ଉତ୍ତର ଦେବା, ହେଲା? କଣ କେଉଁଥିରୁ କଣ ତିଆରି ହୁଏ ଆଜି ଆମେ ପଢିବା। ଟେବୁଲ ଚେୟାର କାଠରେ ତିଆରି। ଦୁଧରେ ତିଆରି ଦହି। ରବରରେ ସିନା ବେଲୁନ ତିଆରି। କାଗଜରେ ହୁଏ ବହି। ଆଇସ୍କ୍ରିମ ସିନା ଘିଅରୁ ତିଆରି। ଚିନି, ଛେନା, ମିଠା ଚିନି। ଚାଉଳରୁ ଚାଉଳ ବିରିରୁ ପିଠା। ଚାଉଳରେ ହୁଏ ଧାନରୁ ତିଆରି। ଚାଉଳ ହୁଏ ଧାନରୁ ତିଆରି। ଗହମରୁ ହୁଏ ଅଟା। କାଚରୁ ହୁଏ ବୋତଲ ତିଆରି। କାଚରୁ କଣ ହୁଏ? ବୋତଲ ତିଆରି। ତାହେଲେ କ୍ଷୀର ଦହି ସବୁ, କ୍ଷୀର କ୍ଷୀର ଦହି ସବୁ କ୍ଷୀରରୁ କୁ ବସେଇ ଛେନା ଛିଣ୍ଡେ ଇଏ କରି ସେଥିରୁ ଦହି ତିଆରି କରୁଛନ୍ତି। ସେମିତି କାଠରେ ଜିନିଷ ତିଆରି ଜିନିଷ ନାଁ କହିବା ଦୁଇଟି। ଟେବୁଲ ଆଉ ଚେୟାର, ଖଟ, ଆଉ କଣ? ଆଲମିରା। ଆଉ ସବୁ କଣ ତିଆରି ହଉଛି? ଝରକା, ସବୁ କାଠରେ ତିଆରି ହଉନି? ଆଉ ବେଲୁନ କୋଉଥିରେ ତିଆରି ହଉଛି? ରବରରେ ବେଲୁନ ତିଆରି ହଉଛି। ଆଉ କଣ ହଉଛି ନା କାଗଜରୁ ଗୋଟିଏ ଗୋଟିଏ କାଗଜରୁ ବହି ତିଆରି ହଉଛି। ଗୋଟିଏ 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 କାଗଜକୁ ମିଶେଇ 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 ତାଥିରୁ ବହୁତ ବଡ ଖାତା ତିଆରି ହଉଛି ବା ବହି ତିଆରି ହଉଛି। ଆଉ ଚାଉଳ ବିରିରୁ ପିଠା ତିଆରି ହଉଛି। କଣ ହଉଛି? ଚାଉଳକୁ ପକଉଛନ୍ତି, ବିରି ଅଲଗାରେ ପକଉଛନ୍ତି, ତାକୁ ପୁଣି ମିଶେଇ ଛଡେଇ ବାଟୁଛନ୍ତି, ସେଥିରୁ ପିଠା ତିଆରି ହଉଛି। ଧାନ ଧାନ କଣ ହଉଛି? ଧାନ କୁଟା ହଉଛି, ଚାଉଳ ଚାଉଳ ବାହାରୁଛି। ଚାଉଳରୁ ହୁଏ ହୁଏ ଧାନ ତିଆରି। ଗହମରୁ ହୁଏ ଅଟା। ଗହମକୁ ପେଶିଲେ ସେଥିରୁ ଅଟା ତିଆରି ହଉଛି। କାଚରୁ ତିଆରି ବୋତଲ। କାଚରୁ କଣ ହଉଛି? କାଚକୁ କରି ତାପରେ ବୋତଲ ତିଆରି ହେଲା। ଜାଣିପାରିଲ? ତାଳି ମାରିବା।